ଆମେ ସବୁ ସାଙ୍ଗମାନଙ୍କ ସହିତ ଏ ଜଙ୍ଗଲକୁ ପିକନିକ୍ ସେମାନଙ୍କଠୁ ଆମେ ବହୁତ ଦୂର ଚାଲି ଆସିଛୁ ସେମାନେ ସମସ୍ତଙ୍କୁ ପାଖରେ ଯେମିତି ଆମେ ଆସିଛୁ ଆମେ ଝିଅମାନେ ଏମିତି କଥା କାହିଁକି ନା ମୁଁ ହଉଛି ଗୋଟେ ଏସବୁ ଯଦି ଭାବିବା ଠିକ ନୁହଁ ପ୍ରେମର ଅଭିଯାନରେ ଧରି ଗରିବର ମାୟା କିଛି ନଥାଏ ଭାଷା ସାପ ସାପ ଚାଲିଗଲାଣି ଏଠି ସାପର ବାହାନରେ କଣ ହଉଥିଲା ଏଠି